ଭାତ ବହୁତ ଗା ବଳିଛି ଆହୁରି ଗୋଟେ ଖଟ ପଡ଼ି ଯାଇଛି ଏଠି ଦୁଇ ଖଟ ଭାତ ରାନ୍ଧିଥିଲୁ ଆଉ ଗୋଟେ ଖଟ ସରିଗଲା ଆଉ ଗୋଟେ ଖଟ ରହିଗଲା ଆଉ ଏଠି ହେଇ ମାଂସ ଅଧା ବଳିଗଲା ଆଉ ଏଠି ଡାଲି। ନମସ୍କାର ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛୁ। ଆଜି ସକାଳେ ଉଠିକି ଏତେ ପରିଶ୍ରମ କଲୁ ଯେ ମାନେ ଯେତେ କହିଲେ ବି ସରିବନି। ଆଉ ଏଇନା ଟିକେ ହେଇ 9:30 ଏଇନା ଟାଇମ୍ ହେଇଗଲା ଏଇନା ବ୍ରସ୍ କରିବା ଭାତ ଖାଇବା ଆଉ ସବୁ ସକାଳୁ ଉଠିକି ସବୁ କ'ଣ ସବୁ କାମ କରୁଛୁ ସବୁ ଏଇନା ଦେଖେଇବା। ଏଠି ଦେଖିପାରୁଛନ୍ତି ତସଲା ଗାଁ ଅଧା ସବୁ ଧୋଇକି ସବୁ ନେଇଗଲୁ ଘରକୁ ଆଉ ଅଧା ହେଉଛି ଭାଇ ଏଠି ଧୁଆ ଧୋଇ କରୁଛନ୍ତି। ଆଉ ଏଠି ଗୋଟେ ଦେଖିପାରୁଛନ୍ତି ବହୁତ ବଡ଼ ତମ୍ବୁ ଆଉ ଏଠି ଗୋଟେ ହେଇ ଏତେ ବଡ଼ ତମ୍ବୁ ଖାଞ୍ଚିଛୁ ଏଠି ଆଜି ଭୋଜି କରିବା। ଆଉ ବର୍ଷା ହେଉଛି ଥରେ ଥରେ ସକାଳେ ପକେଇଥିଲା ଆଉ ଆହୁରି ଯଦି ଆସିବ ସେଥିପାଇଁ ତମ୍ବୁଟାକୁ ପୁରା ଖାଞ୍ଚିଲୁ। ଆଉ ଯେତକ ବି ସବୁ ଅପରିଷ୍କାର ଥିଲା ଏଠି ଆମ ଧ୍ରୁବ ସବୁ ପରିଷ୍କାର କଲା ଆଉ ମୁଁ ବି ପରିଷ୍କାର କରୁଥିଲି ଏଇନା ମୁଁ ଟିକେ ରେଷ୍ଟ ନେଉଛି ଆଉ ଆମ ଧ୍ରୁବ ପରିଷ୍କାର କରୁଛୁ। ଆଉ ଏଠି ଧ୍ରୁବ ଚୁଲି ଗୋଟେ ତାଡ଼ିଛନ୍ତି ଯେହେତୁ ଗୋଟେ ଚୁଲିର ମାନେ ଜଲ୍ଦି ହେବନି ରୋଷେଇ ସେଥିପାଇଁ ଏଠି ଗୋଟେ ଚୁଲି ତାଡ଼ିଛନ୍ତି। ଆଉ ଏଠି କାଦୁଅ ହେଇଥିଲା ଆଉ ଯେହେତୁ ଚେକେଟ ମେକେଟ ହେବ କାଦୁଅର ଚଲାବୁଲା ସୁବିଧା ହେବନି ସେଥିପାଇଁ ଆଉ ସେଠୁ ବାଲି ଆଣିକି ଏଠି ସବୁ ମାନେ ପ୍ଲେନ୍ କରୁଛୁ ଯେମିତି ଆଉ କାଦୁଅ ହେବନି ଚଲାବୁଲା କଲେ ଆଉ ବାଲି ଏଠି ଦେଲେ ପୁରା ସମାନ ହେବ। ପାରୁଛନ୍ତି ଏଠି ଆମ ଭାଇ ଜଣେ ଆସିଛନ୍ତି ଆମ ଭାଇ ନୁହେଁ ଏଇଟା ହେଲା ଆମ ଭଣଜା ମାନେ ବହୁତ 5-6 ବର୍ଷ ଆଗରୁ ମାନେ ବହୁତ ଛୋଟିଆ ଥିଲା ସେତେବେଳେ ଆସିଥିଲେ ଦେଖିଥିଲେ ଆଉ ଆସିନଥିଲା ବହୁତ ବର୍ଷ ହେଇଗଲା ଆଉ ଆଜି ପ୍ରଥମ ଥର ଆସିଛି ଆଉ ଆସିକି ଦେଖିଲି ଏତେ ବଡ଼ ମୋ ସମାନ ହେଇଗଲା ଆଉ 2 ଇଞ୍ଚର ମୋ ସମାନ ହେଇଯିବ ଆଉ ବହୁତ ଡେଙ୍ଗା ହେଇଗଲା ମୋଟା ହେଇଗଲା ସୁସ୍ଥ ସବଳ ହେଇଗଲା। କ'ଣ ଖାଉଛୁ ଘରେ ମାଂସ ଭାତ ନା ଏମିତି ସାଧା ଯେମିତି ଖାଆନ୍ତି ସେମିତି। ଆଉ ସକାଳ ଉଠିକି ଏଇଠି ଆମ ଘର ଦେଖିପାରୁଛନ୍ତି ବହୁତ ଅପରିଷ୍କାର ଏତେ ଅପରିଷ୍କାର ନଥିଲା ଏଠି ଟାଙ୍ଗିଥିଲୁ ସାର୍ଟ ଟାଙ୍ଗିଥିଲୁ ଆଉ ଦଉଡ଼ି ଖାଞ୍ଚିଥିଲୁ ଏ ଦଉଡ଼ିଗା ସାର୍ଟଗା ସବୁ ମାନେ ଖସେଇକି ସବୁ ଗୋଟେ ଜାଗାରେ ରଖିଲୁ ସାର୍ଟ ପ୍ୟାଣ୍ଟଗା ଗୋଟେ ଜାଗାରେ ଚଉତେଇକି ରଖିଲୁ। ଆଉ ଏଠି ହେଇ ଗୋଟେ ଚେୟାର ରଖିଥିଲୁ ଏଠି ପୁରା ପରିଷ୍କାର କଲୁ ଚେୟାରଟା ବି ଏଠି ସେପଟେ ନେଇଗଲୁ ଚେୟାର ଲୋକମାନେ ଆସିକି ବସା ବସି କରିବେ। ଆଉ ଏଠି ହେଇ ଯେତକ ବି ଅଳନ୍ଦ ଥିଲା ଏଇ ଉପରଗାର ସବୁ ଝାଡ଼ୁ ମାରିକି ସଫା କରିଦେଇଛୁ। ଭାଇମାନେ ମଉସାମାନେ ଖୁଡ଼ିମାନେ ମାଆମାନେ ଆସିବେ ଏଇ ପଲଙ୍କରେ ବସିବେ ଆଉ ଏଠି ଗୋଟେ ପଲଙ୍କ ଅଛି ଏଠି ବି ବସିବେ ଏଠି ଗୋଟେ ଚେୟାର ଫାଙ୍କା ଅଛି ଏଠି ବି ବସିପାରିବେ। ଆଉ ଲାଇନ୍ ପଡ଼ିବ ଯଦି ମେଘୁଆ ପାଗ ହେଉଛି ବର୍ଷା ଥରେ ଥରେ ପକାଉଛି ବୋତଲର ପାଣି ପୁରେଇଛି। ଆଉ ଏଠି ଆମର ନାନୀ ଝାଡ଼ୁ ମାରୁଛନ୍ତି ଏପଟେ ରୁମ୍ଟା ମୁଁ ପରିଷ୍କାର କରିନଥିଲି। ଆଉ ଏଠି ଗୋଟେ କଦଳୀ କାନ୍ଦି ଦେଖିପାରୁଛନ୍ତି ବହୁତ ବଡ଼ କଦଳୀ କାନ୍ଦିଟା ଅଧା ଖାଇଥିଲୁ ଆଉ କିଛି ରହିଥିଲା ଆହୁରି ଅଧା ଖାଇଲୁ ଆଉ ଖାଇକା ସରେଇଲୁ ଆଉ ଅଳ୍ପ ଟିକେ ଅଛି। ଆଉ ଏଠି ଯେହେତୁ ଆଜି ସକାଳେ ସେପଟେ ରୁମ୍ଟା ମୁଁ ଝାଡ଼ୁ ମାରିକି ପରିଷ୍କାର କରୁଥିଲୁ ସେ ଟାଇମ୍ରେ 2 ଘଣ୍ଟା ଟାଇମ୍ ଚାଲିଗଲା ସଫା କରୁଥାଏ ଆଉ ଏପଟେ ସଫା କରିନଥିଲୁ। ଆଜି ନାନୀ ଆସିକି ଏଠି ସଫା କରୁଛନ୍ତି। ଘରେ ଆମର ଭାଉଜ ତରକାରୀ ରାନ୍ଧି ସାରିଲେ ଡାଲି ତରକାରୀ ନା କି ତରକାରୀ ଏଇଟା ମଟର ଆଳୁ ତରକାରୀ ରାନ୍ଧି ସାରିଲେ ଏଇନା ଭାତ ବସେଇବେ ପାଣି ଢାଳିଲେ ଡେକ୍ଚିର ଆଉ ପାଣି ଟିକେ ଗରମ ହେଇଗଲା ଚାଉଳ ପକେଇବା। ଆଉ ଏଠି ଆମର ନାନୀ ଆଉ ଆମର ଭାଣଜୀ ବୋଇତାଳୁ କାଟୁଛନ୍ତି ଆଉ ପୁଇ ଶାଗ କାଟୁଛନ୍ତି ଅଧା ଏଠି କାଟିଲେ ଆଉ ଅଧା ଅଛି କାଟୁଛନ୍ତି ଆମର ନାନୀ। ଏଇଟା ହେଲା ଆମର ଭଣଜା ଛୁଆ ଆଉ ଏଇଟା ହେଲା ଆମର ଭାଣଜୀ ଛୁଆ ବୁଲୁଛନ୍ତି ଦୁଇଟା ସାରା। ଆଉ ଆମର ଭାଣଜୀ ଛୁଆ ଟିକେ ଭଲକି ବଡ଼ ହେଇନାହାନ୍ତି ବଡ଼ ହେଲେ କଥା କହିବ। ଆଉ ଏଇଟା ହେଲା ଆମର ଭଣଜା ଛୁଆ ଟିକେ ହସିଦେ ନା ଭଣଜା ଛୁଆ ଏଇ ହସିଦେଲା ଆଜି ଆସିକି ପଢ଼େଇ ହେଇଥିଲା ଏଇଠି ବାଜିଗଲା ଟିକେ ନା ଭଲ ହେଇଯିବ କିଛି ହେଇନି। ଆଉ ଏଇଟା ହେଲା ଆମର ଭାଣଜୀ ଆଉ ଏଇଟା ହେଲା ଆମର ବୁଢ଼ୀ। ଭାଇମାନେ ରୋଷେଇ କରୁଛନ୍ତି ଆଉ ଏଠି ଆମର ଭାଇମାନଙ୍କର ଗାଡ଼ି ଠିଆ କରିଛନ୍ତି ଦୂର ଦୂରରୁ ଆସିଛନ୍ତି ପାଖ ଗାଁରୁ ଆସିଛନ୍ତି ସାଇକେଲର ଆଉ ଅଗଣାରେ ଠିଆ କରିକି କାମ କରୁଛନ୍ତି ରୋଷେଇ କରୁଛନ୍ତି। ଆମର ମଉସା ଏପଟେ ଚାଲିଛନ୍ତି ଏଇଟା ଆମ ରାଜୁ ଇଆର ବସିଛନ୍ତି ଆଉ ମିଶିକି ଏଠି ସମସ୍ତେ ରୋଷେଇ କରୁଛୁ। ବହୁତ ଦିନ ପରେ ଆମ ଧ୍ରୁବ ଭଣଜା ଛୁଆ କାଖେଇଛି ବହୁତ ଦିନ ପରେ ଆଉ ଆଗରୁ କାଖେଇ ନଥିଲି ଆମେ ଆଗରୁ କାଖଉ ନଥିଲୁ ଆଉ ଭଣଜା ଛୁଆ ଭିତରଟା କିଛି କହୁନି ବସଛୁ ସେଟା ବେଙ୍କା ହେଇଯିବ ନା ଏଇଠି ବାଜେନି ମୁଣ୍ଡଗାର। ଏ ଭଣଜା ଛୁଆ ଭାତ ଭୋକ ଲାଗୁଛି ଆଉ ଦଉନୁ ପଚାରୁଛୁ ଜାଣିପାରୁନୁ ସିଏ ତାର ଖାଇବନି ମୁଁ ଜାଣିନି ଭଣଜା ଛୁଆ ତାର କିଛି କହିବନି ମୋର ଚୁପଚାପ ରହିଲେ ଗଲା କିଛି କହିବନି। ଆଜି ଆମ ଘରେ ଭୋଜି ଭାତ ହେଉଛି ଆଉ ବହୁତ ବର୍ଷ ହେଲା ମିଶିକି ଭୋଜି ଭାତ କରିନୁ ଆଉ ଆମ ଗାଁର ଯେତିକ ଭାଇ ସବୁ ଥିଲା ଆଉ ମିଶିକି ଆଜି ଭୋଜି ଭାତ କରୁଛୁ। ଏଇନା ସନ୍ଧ୍ୟା ହେଇଗଲା
ଆଉ ଭାତ ହେଇଗଲା ଆଉ ଥରେ ବସେଇଛନ୍ତି ଭାଇ ଆଉ ହେଇଗଲା ମିଶିକି ଖାଇବା। ଆଉ ସନ୍ଧ୍ୟା ଯେହେତୁ ହେଇଗଲା ଆମ କୁକୁଡ଼ାମାନେ ତାଙ୍କର ବାଟ ପାଉନାହାନ୍ତି। ଏଠି ଜଣେ ଠିଆ ହେଇଛି ତା ଛୁଆମାନଙ୍କୁ ନେଇକି ଆଉ ହାସରେ ଠିଆ ହେଇଛନ୍ତି ନା ରାତି ହେଇଗଲା ତାଙ୍କ ଘରକୁ ପଶିବା। ଭୋଜି ଭାତ ଖାଇସାରିଲୁ ଏଇନା ଶୋଇପଡ଼ିବା ରାତି 11ଟା ହେଇଗଲା। ଆଉ ଯେତେକ ବି ଆମର ଭାଇମାନେ ଭଉଣୀମାନେ ନାନୀମାନେ ସବୁ ଆସିଥିଲେ ଖାଇକି ଗଲେ। ଆଉ ବଢ଼ିଲା ବହୁତକା ଭାତ ଡାଲି ମାଂସ ଏଠି ଭାତ ବହୁତକା ବଳିଛି। ଆହୁରି ଗୋଟେ ଖଟ ପଡ଼ିଯାଇଛି ଏଠି 2 ଖଟ ଭାତ ରାନ୍ଧିଥିଲୁ ଆଉ ଗୋଟେ ଖଟ ସରିଗଲା ଆଉ ଗୋଟେ ଖଟ ରହିଗଲା। ଆଉ ଏଠି ହେଇ ମାଂସ ଅଧା ବଳିଗଲା। ଆଉ ଏଠି ଡାଲି ହାଇସେଠି ଡାଲି ଗୋଟେ ଡେକ୍ଚି ପଡ଼ିଗଲା ମାନେ ଅଧା ଅଛି। ଆଉ ଏଠି ଘାଣ୍ଟ ଅଳ୍ପ ଟିକେ ଅଛି ଖଟା ବି ଅଛି କିଛି ହେଇନି। ଆଉ ଏଠି ହେଲା ପାଣିଆ ଭାତ ମାନେ ଯେଉଁମାନେ ବି ଶୁଖିଲା ଭାତ ଖାଇବେନି ତାଙ୍କ ପାଇଁ ପାଣିଆ ଭାତ କରାହେଇଥିଲା ପାଣିଆ ଭାତ ଖାଇଲେ। ଆଜି ସମସ୍ତେ ଆମ ବାରଣ୍ଡାରେ ଶୋଇବା। ଆଉ ଆମର ଭେଣୀମାନେ ଆସିଛନ୍ତି ନାନୀମାନେ ଆସିଛନ୍ତି ଯେତେକ ବି ଘରେ ଥିଲା ପଲଙ୍କ ବାହାରକିଲୁ ଆଉ 2-3ଟା ପଲଙ୍କ ଅଛି ଭିତରେ ନାନୀମାନେ ଶୋଇବେ। ଆଉ ଏଠି ଗୋଟେ ପଲଙ୍କ ଏଠି ଗୋଟେ ପଲଙ୍କ ଏଠି ଆମର ଭେଣୀ ବସିଛନ୍ତି। ଆଉ ଏଠି ଗୋଟେ ପଲଙ୍କ ଏଠି ମୁଁ ଧ୍ରୁବ ଆଉ ଭେଣୀ ଶୋଇପଡ଼ା କ'ଣ ଭାବୁଥିଲୁ ଭଣଜା ଛୁଆ ସାଙ୍ଗରେ ଶୋଇବା। ଏଠି ଆମ ଭେଣୀ ଶୋଇବ। ଆଉ ରାତି 12ଟା ହେଇଗଲା ଭିଡ଼ିଓ ଟିକେ ସମାପ୍ତ କରୁଛୁ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।